Jay Jagannath, welcome to my life. ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବ୍ଲଗ୍ ମୋର ବହୁତ ଆସୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଗୁଞ୍ଜିବା ପାଇଁ ଅଛି। ହଁ, ସେ ସୋଲ ପାତଳ। ଆଚ୍ଛା, ପାନ ଦେଖିଲୁ? ପାନ ଆଉ କ'ଣ ପାନ? ହଁ, ଟିକେ ଦେଖ। ସୀତା ବୁଝିକି। ଏସବୁ ଲୁଗାପଟା। ଲୁଗାପଟା ଦେବେ। ଲୁଗାପଟାରେ କ'ଣ ହଳଦୀ ଗୁଡ଼ା ହେଇଛି? ଇଏ ହେଲା କ୍ୟାଣ୍ଡେଲ, ଇଏ ହେଲା ଲୁଗାପଟା ଆଉ କଟା ଲୁଗା ଶୋଇଲେ। ଇଏ ହେଲା ଥାଳି, କୁସା, ତାଟିଆ, ଫିସା। ଆଉ ଇଏ ହେଲା ଥାଳି। ଆଉ ଏଇଟା? କୋଉଟା ଏଇ? ଲୁଗାପଟା। ଆଉ ଏଇ କାଣ୍ଡେଲ, ଇଏ କ'ଣ ପେସା ଫେସା ହେଇଛି ନୁ? ଆଁ? ଇଏ କ'ଣ ପାନ ଗୁଆ? ସୋରିଷ, ଲୁଣ ଆଉ ଯୋଗା ଯାଇ। ଲୁଣ। ସୋରିଷ ଆଉ ପାନ ଗୁଆ। ହୁଁ ହୁଁ ଆଉ ଇଏ ରହିଲା କି ଲୁଣ। ହୁଁ। ପଞ୍ଚୁକରେ ଆପଣମାନେ ଆପଣଙ୍କର ପଞ୍ଚୁକରେ ଝୋଟି ପକେଇଛନ୍ତି କି ନାହିଁ, ମୋତେ କହିବେ। ଦେଖନ୍ତୁ, ଏ ହେଉଛି ମୋର ପଞ୍ଚୁକ ଝୋଟି, ଯିଏକି ମୁଁ ବିଶ୍ୱର ସୃଷ୍ଟିକର୍ତ୍ତା ତିନି ମୂର୍ତ୍ତିଙ୍କୁ ମୁଁ ଆଙ୍କିଛି। ମୁଁ ଜାଣିନି ତାଙ୍କର ମୋ ହାତରେ ଯେଉଁ ମୁଁ ଆଙ୍କିଛି, ତାଙ୍କୁ ମୁଁ ଠିକ୍ ଆଙ୍କି ପାରିଛି କି ନାହିଁ। ହେଲେ ତାଙ୍କୁ ବା ଆଙ୍କିବାର ସକ୍ଷମ କାହା ପାଖରେ ଅଛି? ଖାଲି ଆମେ ଆମ ଭାବରେ ଓ ତାଙ୍କ ଆମ ଚିନ୍ତାରେ ତାଙ୍କୁ ବର୍ଣ୍ଣିତ କରୁ ବା ଚିତ୍ରିତ କରୁ, ସତେ ଯେମିତି ସେ ଦେଖୁଛି ମୋତେ। ସେ ଶ୍ରୀମନ୍ଦିରରେ ହେଉ କି ମୋ ଘର ଦୁଆର ମୁହଁରେ ମୁଁ ଆଙ୍କିଥିବା ଏଇ ମୂର୍ଜରେ ହେଉ, ତାର ନଜର ସବୁବେଳେ ମୋ ଉପରେ ଥାଏ। ତ ଆପଣମାନେ ପଞ୍ଚୁକରେ କିଭଳି ଚେତା ଝୋଟି ପକେଇଛନ୍ତି, ମୋତେ ନିଶ୍ଚିତ କହିବେ। ମୂର୍ଜଟେ ମୋର କେମିତି ହେଇଛି? ଏ ହେଉଛି ଆମ ଓଡ଼ିଆ। ମୁଁ ଗର୍ବରେ ସବୁବେଳେ କହେ ମୁଁ ଓଡ଼ିଆ, କାରଣ ଆମ ଓଡ଼ିଆର ପୂଜା ପର୍ବ ସଂସ୍କୃତି ସବୁଠୁ ନିଆରା। ଏଇଠି ଆମର ଗୋଟେ ଏକତାର ପରିଚୟ ଦିଏ ସବୁ ପୂଜା। ଦେଖନ୍ତୁ, ମୂର୍ଜ ପକେଇ ସାରି ଆମେ ସପରିବାରରେ ବାହାରି ଗଲୁ ବୋଇତ ବନ୍ଦାଣ ପାଇଁ। ଏ ପରମ୍ପରା ଆମର ପୂର୍ବପୁରୁଷମାନେ, ମାନେ ଆମର ସାଧବ ପୁଅମାନେ ଆଜି ପୁଣି ବୋଇତ କରିବାକୁ, ମାନେ ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଇଥିଲେ। ଆ କା ମା ବୋଇ ମାସକ ଧରମ ମୋର ଆଉ କ'ଣ ରହିଲା ବାକି, ଏହା ଆପଣମାନେ କମେଣ୍ଟସ୍ କରିବେ ନିଶ୍ଚିନ୍ତ। ତ ଆମ ଏଇଠି କଦଳୀ ପଟୁକା ଭଜା ସବୁ କିଛି। ଆଉ ବାପା ବି ପ୍ରଥମ ଥର ପାଇଁ, ବ୍ରହ୍ମପୁରରେ ମୁଁ ରହିବା ଭିତରେ ବାପା ପ୍ରଥମ ଥର ପାଇଁ ଡଙ୍ଗା ଭସେଇଥିଲେ। ମନରେ ବହୁତ ଖୁସି ଥିଲା। ତ ସପରିବାରରେ କୁଆଡ଼େ ଯଦି ବୁଲିଯିବେ, ଆପଣ ଭାବିପାରିବେନି ତାର ଯେଉଁ ଖୁସି। ତ ତାପରେ ଆମେ ମା ପୁଅ ସମସ୍ତେ ଚାଲି ଆସିଲୁ ସାଇବାବାଙ୍କ ଦର୍ଶନ କରି, ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ।